Malkangiri Jilara Mathili Thare Sankalp Saptah Palan Upalakhe Sikhya Eka Sankalp Karyakram Anushthit Hoi Jaichi Jilara Mathili Khairipur Chitrakunda Block Ra Bibhinna Sthan Re Eka Karyakram Hatha Kuniya Jaichi Mathili Sarkar Hatha Kunithiba Uccha Prathamika Vidyalaya O Talasai Sarkar Uccha Prathamika Vidyalaya Thare Sikhya Eka Sankalp Karyakram Anushthit Hoithila Ethire Block Sikhya Adhikari Chhatish Chandra Nayak Pradhan Shikshak R Venkat Raman CRCC Santosh Kumar Gonda Ebong Avasar Prapta Shikshak Jagobandhu ଭାରତ ପ୍ରମୁଖ ଯୋଗ ଦେଇ ଛାତ୍ରଛାତ୍ରୀଙ୍କୁ ଭଲ ପାଠ ପଢ଼ିବାକୁ ପରାମର୍ଶ ଦେଇଥିଲେ ଏହି ଅବସରରେ ମାଥିଲି ଭିଡିଓ ଋଷିକେଶ ଗଣ୍ଡ ଆକାଂକ୍ଷୀ ବ୍ଲକକୁ ପ୍ରେରଣାଦାୟୀ ବ୍ଲକ ଭାବେ ଗଢ଼ି ତୋଳିବା ପାଇଁ ଉଦ୍ୟମ ଚାଲିଛି ବୋଲି କହିଥିଲେ ଉଭୟ ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ ଉପଲକ୍ଷେ ଏକ ସଚେତନତା ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା ସେ ଭିତରୁ ଆମର ମାଥିଲି ବ୍ଲକ ଅଛି ତ ରିସେଣ୍ଟଲି ଆମେ 3 ତାରିଖରୁ ଆମେ ଆରମ୍ଭ କରିଛୁ ସଂକଳ୍ପ ସପ୍ତାହ ପାଳନ 3-9 ତାରିଖ ସେ ଭିତରେ ଆମର ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ଆକ୍ଟିଭିଟି ନେଇଛୁ ଯେମିତି ଏଜୁକେସନ୍ ହେଲା ହେଲ୍ଥକୁ ନେଇକି ICDSକୁ ନେଇକି ଆମର ଏଗ୍ରିକଲଚରରେ ପ୍ରୋଗ୍ରାମ ହେଇଥିଲା ଡିଫରେଣ୍ଟ ଡେରେ ଡିଫରେଣ୍ଟ ଆକ୍ଟିଭିଟିସ୍ ଆମେ ସବୁ ପଞ୍ଚାୟତ ଗୁଡ଼ାକରେ ନେଇ କରୁଛୁ ଆଜି ଥିଲା ଆମର ଶିକ୍ଷା ଏକ ସଂକଳ୍ପ ସରକାରଙ୍କର ଇଏ ଏକ ସ୍ୱାଗତ ଯୋଗ ପଦକ୍ଷେପ ଛାତ୍ରଛାତ୍ରୀମାନଙ୍କୁ ଆମେ ଆହ୍ୱାନ ଦେଇଛୁ ଆଜିକା ଦିନରେ ଯେ ସେମାନେ କିପରି ଭଲ ମଣିଷ ହେବେ ବିଭିନ୍ନ ପ୍ରକାର ଖେଳକୁଦରେ କୃତିତ୍ୱ ହାସଲ କରିବେ ପାଠ ଦିଗରେ ସେମାନେ ଆଗେଇବେ